दर्शक बंधु आमे पूर्व अध्याय देखिथिले माँ लक्ष्मी जगन्नाथଙ୍କ ଉପରେ कोप କରି ଶ୍ରୀମନ୍ଦିର ଛାଡ଼ି ଚାଲି ଯାଇଥିଲେ। ମାଁ ଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରି ଯାଇ ସମୁଦ୍ର କୂଳରେ ପହଞ୍ଚିଲେ। ଏହାପରେ ମାଁ ବିଶ୍ୱକର୍ମାଙ୍କୁ ସୁମରଣା କଲେ। ବିଶ୍ୱକର୍ମା ମାଁ ଲକ୍ଷ୍ମୀଙ୍କ ସୁମରଣାରେ ଆବିର୍ଭାବ ହେଲେ। ମାଁ ଲକ୍ଷ୍ମୀ ବିଶ୍ୱକର୍ମାଙ୍କୁ ଆଦେଶ ଦେଲେ, ବିଶ୍ୱକର୍ମା ମୋତେ ଛୋଟ ଏକ କୁଡ଼ିଆ ଗଢ଼େଇ ଦିଅ ଯେଉଁଥିରେ ମୁଁ ରହିପାରିବି। ମାଙ୍କର ଆଦେଶ ପାଇବା ମାତ୍ରେ ବିଶ୍ୱକର୍ମା ସଙ୍ଗେ ସଙ୍ଗେ ଏକ ସୁନ୍ଦର ନଅର ତୋଳେଇଲେ ଯେଉଁଥିରେ ସୁନା ରୂପା ହୀରା ନୀଳା ଖଞ୍ଜିତ ହୋଇଥିଲା। ଏହାପରେ ମାଁ ଲକ୍ଷ୍ମୀ ବେତାଳମାନଙ୍କୁ ସୁମରଣା କଲେ। ମାଁ ଲକ୍ଷ୍ମୀ ବେତାଳଙ୍କୁ କହିଲେ, ବେତାଳ ତୁମେ ଶ୍ରୀମନ୍ଦିରକୁ ଯିବ, ସମସ୍ତ ଧନରତ୍ନ ବୋହିଣ ଆଣିବ। ବେତାଳମାନେ ମାଙ୍କର ଆଦେଶ ପାଇବା ମାତ୍ରେ ସଙ୍ଗେ ସଙ୍ଗେ ଶ୍ରୀମନ୍ଦିରରେ ପହଞ୍ଚିଲେ। ଶ୍ରୀମନ୍ଦିରରେ ବେତାଳ ପ୍ରବେଶ କରି ସମସ୍ତ ଧନରତ୍ନ ବୋହି ଆଣିବା ସହିତ ଜଗନ୍ନାଥ ଏବଂ ବଳଭଦ୍ର ଶୋଇଥିବା ରତ୍ନ ଖଟରୁ ଗଡ଼ାଇ ଦୌଡ଼ିଆ ଖଟରେ ଶୁଆଇ ରତ୍ନ ଖଟ ମଧ୍ୟ ବୋହି ଆଣିଲେ। ଏହାପରେ ରୋଷ ଘରେ ପଶି ସମସ୍ତ ଦ୍ରବ୍ୟ ଖାଇସାରିବା ପରେ ହାଣ୍ଡି ମଧ୍ୟ କଚାଡ଼ି ଭାଙ୍ଗିଦେଲେ। ଆଉ ତା ପରଦିନ ଦିନ 2 ଘଡ଼ିରେ ଜଗନ୍ନାଥ ଏବଂ ବଳଭଦ୍ରଙ୍କର ନିଦ ଭାଙ୍ଗିଲା। ବଳଭଦ୍ର ଜଗନ୍ନାଥଙ୍କୁ ପଚାରୁଛନ୍ତି, ଆରେ କହ୍ନାଇ, ଆଜି କ'ଣ ଶ୍ରୀମନ୍ଦିରରେ ଗହଳ ଚହଳ ଶୁଭୁ ନାହିଁ? ପଣ୍ଡା ଏବଂ ଦାସୀ ଗଲେ କୁଆଡ଼େ? କାହାରି ଆଜି ଦେଖା ନାହିଁ, ମୁହଁ ଧୋଇବାକୁ ପାଣି ମଧ୍ୟ ନାହିଁ। ଏହା ଶୁଣିବା ମାତ୍ରେ ଜଗନ୍ନାଥ ବଡ଼ ଭାଇଙ୍କୁ କହିଲେ, ଭାଇ, ଆମକୁ ଲକ୍ଷ୍ମୀ ଛାଡ଼ି ଯିବାରୁ ଆମର ଏହି ଦଶା ହୋଇଛି। ଏହା ଶୁଣି ଜଗନ୍ନାଥଙ୍କ କଥାକୁ ବଳଭଦ୍ର ଟାଳିଦେଲେ ଏବଂ କହିଲେ, ଚାଲ ଆମେ ନିଜେ ରାନ୍ଧି ଖାଇବା। ଆଉ ଯେତେବେଳେ ଭଣ୍ଡାର ଗୃହରେ ଯାଇ ପ୍ରବେଶ କଲେ ଆଉ ସେଠାରେ ଯାଇ ଦେଖିଲେ ଚୁଲି ଏବଂ ହାଣ୍ଡି ସବୁକିଛି ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଏହା ଦେଖି 2 ଭାଇ ଚିନ୍ତିତ ହୋଇଗଲେ। ଏପଟେ କ୍ଷୁଧାରେ ପେଟ ଆଉଟୁ ପାଉଟୁ ହେଉଥାଏ। 2 ଭାଇ ମନସ୍ଥ କଲେ ଭିକ୍ଷା କରି କ୍ଷୁଧା ମେଣ୍ଟାଇବା ପାଇଁ। ଏହାପରେ 2 ଜଣ ବ୍ରାହ୍ମଣ ବେଶ ଧାରଣ କରି ଭିକ୍ଷା କରିବା ପାଇଁ ଗଲେ। କିନ୍ତୁ ସବୁଆଡ଼ ବୁଲି ବୁଲି ନିରାଶ ହେଲେ। କେଉଁଠି ବି ଦୁହିଁଙ୍କୁ ଭିକ୍ଷା ମିଳିଲା ନାହିଁ। ସମସ୍ତେ ଲକ୍ଷ୍ମୀ ଛଡ଼ା ବୋଲି କହି 2 ଭାଇଙ୍କୁ ଘଉଡ଼ାଇ ଦେଉଥାନ୍ତି। ଏମିତି ମହାଲକ୍ଷ୍ମୀଙ୍କର ଅଭିଶାପ ଯୋଗୁଁ 12 ବର୍ଷ ପର୍ଯ୍ୟନ୍ତ ଜଗନ୍ନାଥ ଏବଂ ବଳଭଦ୍ର 12 ଦ୍ୱାର ବୁଲିଲେ, ହେଲେ କେଉଁଠି ବି ତାଙ୍କୁ ଅନ୍ନ ଜଳ କିଛି ବି ମିଳିଲାନି। ଏମିତି ବୁଲୁ ବୁଲୁ ଦିନେ ଯୋଗୀକୁ ଭେଟିଲେ। ଯୋଗୀକୁ ଜଗନ୍ନାଥ ଏବଂ ବଳଭଦ୍ର କହିଲେ, ତୁମ ଥାଳରୁ ଆମକୁ କିଛି ଅନ୍ନ ଦିଅ, ଆମେ ଖାଇ କ୍ଷୁଧା ମେଣ୍ଟେଇବୁ। କିନ୍ତୁ ସଙ୍ଗେ ସଙ୍ଗେ ଯୋଗୀର ଥାଳ ମଧ୍ୟ ଶୂନ୍ୟ ହୋଇଗଲା। ଯୋଗୀ ଏହା ଦେଖି 2 ଭାଇଙ୍କୁ କହିଲା, ଲକ୍ଷ୍ମୀ ଛଡ଼ା ପୁରୁଷ ପରି ଲାଗୁଛ। ମୋର ଦୁଧ ଅନ୍ନରେ ଥାଳଟି ପୂର୍ଣ୍ଣ ହୋଇଥିଲା, ହେଲେ ତୁମେମାନଙ୍କୁ ଦେବା ପୂର୍ବରୁ ମୋ ଥାଳ ଖାଲି ହୋଇଗଲା। ଠିକ୍ ଅଛି, ତୁମେମାନେ ଏହି ପଟେ ଯାଅ। ସମୁଦ୍ର କୂଳରେ ଏକ ନଅର ଅଛି ଯେଉଁଠି ମୁଁ ପେଟ ଭର୍ତ୍ତି କରି ଖାଇଥିଲି ଏବଂ ଥାଳ ଭର୍ତ୍ତି କରି ଭିକ୍ଷା ଆଣିଥିଲି। ଏହା ଶୁଣିବା ମାତ୍ରେ ଜଗନ୍ନାଥ ଏବଂ ବଳଭଦ୍ର ଦୁହେଁ ସମୁଦ୍ର କୂଳ ଆଡ଼କୁ ଚାଲିଲେ। ଏହା ମହାଲକ୍ଷ୍ମୀ ଧ୍ୟାନରେ ଥାଇ ଜାଣିପାରିଲେ। ମହାଲକ୍ଷ୍ମୀ ସଙ୍ଗେ ସଙ୍ଗେ ସୂର୍ଯ୍ୟ ଦେବତାଙ୍କୁ ଆଦେଶ ଦେଲେ ଯେ ଟାଣ ଖରା କର, ଯେଭଳି ଜଗନ୍ନାଥ ଆଉ ବଳଭଦ୍ର ପାଦେ ମାତ୍ର ବାଲିରେ ଚାଲିପାରିବେନି। ଏହା ସତ୍ତ୍ୱେ ମଧ୍ୟ ଜଗନ୍ନାଥ ଏବଂ ବଳଭଦ୍ର ଯାଇ ମାଁ ଲକ୍ଷ୍ମୀଙ୍କ ନଅରରେ ପହଞ୍ଚିଲେ। ମାଁ ଲକ୍ଷ୍ମୀଙ୍କର କୋପ କିଭଳି ଶାନ୍ତ ହେଲା, ମାଁ ଲକ୍ଷ୍ମୀ ରୋଷ ଭୁଲି କିଭଳି ଭାବରେ ଜଗନ୍ନାଥଙ୍କ ସହିତ ଶ୍ରୀମନ୍ଦିରକୁ ଫେରିଲେ, ଏହା ଆମେ ତୃତୀୟ ଅଧ୍ୟାୟରେ ଜାଣିବା। ଆଶା କରୁଛୁ ଦ୍ୱିତୀୟ ଅଧ୍ୟାୟଟି ଆପଣଙ୍କୁ ଖୁବ୍ ପସନ୍ଦ ଆସିଥିବ। ପ୍ରଥମ ଅଧ୍ୟାୟ ଭଳି ଦ୍ୱିତୀୟ ଅଧ୍ୟାୟକୁ ମଧ୍ୟ ଆପଣ ପସନ୍ଦ କରିବେ ବୋଲି ଆମର ଆଶା। ଜୟ ଜଗନ୍ନାଥ।